କହିଲା ଛୁଆଟା ମୁଁ କହିଲି ମାଇକିଆ ବେଶୀ କଥାବାର୍ତ୍ତା କରୁଛୁ ଯା ତୋ ଗାଣ୍ଡି ଉଡେଇ ବାଡେଇ ଜାଣିଛୁ ମୋ ମାଇଁ ଶୁଣୁଛି ମୋ ମାଇଁ କହୁଛି କଣ ଦେଖ ମାଇଁ ମୋ ବାଳ ତମ ଛୁଆ କେମିତିଆ କଥା କହୁଛି ଆସିକିନା ମୋ ମାଇଁ କହୁଛି ଘରେ କହୁଛି ସବୁ ମାଇଁ ମାନେ ବଇଛନ୍ତି କହୁଛି ଏଇଟା ପୁନା ଆଜି ଗୋଟେ ଛୁଆଟାକୁ ଥାପଡ଼ାଟେ ମାରିଦେଲା ମୋ ମାଇଁ କହୁଛି କଣ ପାଇଁ କହିଲା ଅଣ୍ଡାଟା ପାଟିରେ କରୁଥିଲା ସିଙ୍ଗାଣି ହେଇଥିଲା ଯେ ଝିଅ କହିଲେ ଆଉ ଟିକେ ଇଏ କଲୁ ଭାଷା ତ କହିଲା ମୋ ମାଇଁଟା ବି ରାଗିଟା ରାଗ ହେଇଯିବ ଏଇଠି ଯୋଉ ମା ମାନେ ସବୁ ବସନ୍ତିନି କଣ କହିବ ସେତେବେଳେ କହିଲା ମୁଁ ତ ତା ମା ଯେମିତି ଟିକେ ଧୁଇଁ ପଳେଇଲା ଦେଖିବୁ ମାଇଆ ଦେଖିବୁ ତୋ ଗାଣ୍ଡିଟା ଅଡେଇ କରିଦେବି ଦେଖିବୁ କହିକି ତ ଚଟକଣିଟା ଦେଲି ଆଉ ଚଟକା ହେଇକିନା ଥାଏ ଆଉ କହିଲି ମତେ କହି ଦଉଛ ତପସ୍ୱିନୀକୁ କହିଦେବି ଏଠି ଛୁଆର ମାନୁନାହାନ୍ତି ସତେ ସବୁ ଛୁଆର ଏଇ ଆମର ତ କୁକୁଡ଼ା ହାଟ ହେଇଲା ମୋ ଭାଉଜ ଛଡା ବା ପକ୍କା ଟାଉଟରେ ମାଡ କଣ ହଉଛି ଆଉ ଠୁକନ୍ତେ ଧରିକି ସେମାନଙ୍କୁ ଯଦି କିରା ଟିକେ କହିଦେବିନି ସାଙ୍ଗେ ସାଙ୍ଗେ ଯାବେ ଆବେ ମୁଁ ତ ତାଙ୍କ ମା ମାନଙ୍କୁ କୁହେ ଭାଉଜ ଏଇଟା ଶିଖେଇ ଦେବି ତୋ ଛୁଆକୁ ଶିଖେଇ ଦେବି ଆଉ ମୋ ମଝିଆଣି ଖୁଡି ଛୁଆ ଭାଷା କହିଲେ ଖାଲି ପାଟି ବାଡେଇବ ତା ଛୁଆକୁ ଯାସ ଏଇ ଜିତୁ ସେ ପାଲି ଯୋଉ କହୁଥିଲି ହେଲା କି ଜିତୁର ଦେଖ ଖାଇଲି ପାଦରୁ କାଣି ଆଙ୍ଗୁଟା ନାହିଁ କଣ ସେଇଟା କହୁଛି ପରା ଖୁଡି ଏଇଠି ଯେତେବେଳେ ଥିଲେନି କିରା ଗୋଟେ ସେପୁନୁ ଏଇ ଯୋଉ ସେପୁନୁ ଖାଲି ଯାଉଛି ଜିତୁ କଣ ଗୋଟେ ମାଘିଆ କହିଲା ଯେ ସେଇଟା ତ ସେପୁନୁ ସେଠି ଖେଳୁଥିଲେ କହିଥିଲା ଯେ ମୋ ଖୁଡି ଯୋଉ ପିଢାରେ ବଇଥିଲା ଏମିତି ଫୋପାଡି ଦେଲା ଯେ ଏଡିକି କାଣି ଆଙ୍ଗୁଠିଟା ପଳେଇଲା ତାର ସେ ପୁଣି ବୁଝିପାରିଲେ ଚିଡି ଗଲା ପୁରା କହିଲା ସପନିଖିଆ ତୁ ତ ଜନ୍ମ କରିଥିଲୁ ତୁ ଭାଷା କହିବୁ ବୋଲି ମାରିଥିଲା ଖାଲି ଠାଏ ଠାଏ ମାରିଥିଲା ଖାଲି ମୁଁ ତ ଭିଡି ଆଣିଲି ଆରେ ପୁଅ କେତେ ବାଡେଇ ଦେଲା ଲୋ ତାକୁ ତ ବାଡେଇଲା ଟେରିକୁ ବି ବାଡେଇଲା ମାନେ ସିପାଲୁକୁ ବି ବାଡେଇଲା ସିଏ ବି ଟେଟକା ହେଇକିନା ଥାଏ ଟେରି ଆଜି ଉଠି ଯାଇଛି ବୋଧେ ଆମେ ତିନି ଭଉଣୀ ଯାକ ଆମର ତିନି ଭଉଣୀ ଯାକ ଆମେ କେବେ ମାଡ ଖାଇଛୁ ଗାଳି ଦେଇଛନ୍ତି ଯୋଉଗୁଡା କହୁଛନ୍ତି ସେମାନେ ଭାଷା ଗୁଡା କହିବା ଅଭ୍ୟାସ ହେଇଯାଇଛି ନା ଯାହା ସାମ୍ନାରେ ହେଲେ ସେ ଭାଷା ଗୁଡା ବାହାରି ପଡିବ ସମସ୍ତଙ୍କ ଭଲ କି ମୁଁ ସେମିତି କହିନି ହେଲେ ମୋ ମୁଣ୍ଡ ଥରେ ପିତ ମୁଁ ଖାଲି ଏଇ ଯୋଉ ପିଲାରାକୁ ମତେ ଭାରି ଡର ଲାଗେ ଯୋଉଟା ଯାତ୍ରା ଫାତ୍ରାରେ ଯୋଉ ଅନେଇକିନା ଥିବେ ମୁଁ ଘରେ କହିଦେବି ତୁ ଆଖି ଫୁଟି ଯାଉ ତୁ ଆଖିରେ ନିଆଁ ପଡୁ ଶକୁନି ଖିଆ ମୋ ପାଟିରେ ଯାହା କଳି ଆଇବ ଆଖିରେ ଅଛି ଅନେଇବିନି ଆଖିରେ ଆସି ଇଣ୍ଟର ଅନେଇବ ଏଇ ଯୋଉ ତମେ ଶିବରାତ୍ରି କୁ ଯୋଉ କାହିଁକି ଗୋଟେ ପିଲାଟା ଏ ନମ୍ବରଟା ହେଇକି ଲେଖି ଦେଇକିନି ସେ ଆମ୍ବ ଗଛ ମୂଳେ ପକେଇ ଦେଇକି ପଳାଉଛି କାହିଁକି ମୁଁ ଡାଇରେକ୍ଟ ଏମିତି ପୁରା ଡାକିଲି ସେଠି କସ୍ତୁରୀ ଦିଦି ବସିଲେ କହିଲେ ଏଇ କହିଲା କଣ ମୁଁ ନମ୍ବର ନେଇ ପିଲାଟା ମୋର କହିଲା ମୁଁ ଦେଖୁଛି ତୁ ପକେଇ ଦେଇକି ପଳଉଛୁ କହିଲା ମୋର ଚିହ୍ନିଛୁ ତାପରେ ତୁ ଜିତୁ ଚିହ୍ନିଛୁ କିରେ କହିଲା ହଁ ମୁଁ କହିଲି ତୁ ତା ସାଙ୍ଗଟି କହିଲା ହଁ ମୁଁ କହିଲି ମତେ ନାନୀ ଡାକିବୁ କହୁଛି ମମି ନାନୀ ମତେ ଟିକେ ହାଇଟ୍ କରେଇଦେ ଛୋଟିଆ ଛୁଆ ଦେଖାଯାଉଛି ସରିଲା କଥା ସରିଲା କଥା କହୁଛି କେବଳ ସେଇ ଯୋଉ ପିଲା କଣ କହିଲ ନାନୀ କହୁଛ କହିଲ ସେଇ ଯୋଉ ପିଲା କହିଲ ସେଇଠୁ ସେ ଚୁପ୍ ହେଇଯାଇଥିବ କହୁଛି ତାପରେ ମତେ ନାନୀ ଝିଅ ଆରେ ଯୋଉ ଥରେ ଏମିତି ଗୋଟେ ସିନେମା ହଲରେ ଯୋଉ ଥର ଫାଷ୍ଟ କାମାକ୍ଷାରେ ବନ୍ଦ ହେଲା ଯୋଉ ଗୋଟେ ଝଗଡାରେ ତମେ ଜାଣିନଥିବ ଗୋଟେ ସିନେମା ହଲରେ ଗୋଟେ ପିଲାଟାକୁ ଯୋଉ କାଟି କୁଟେଇକିନି ଉଳେଇ ଦେଇଥିଲେ 2018 ବୋଧେ କାଟିକି ପୁରା ଉଳେଇ ଦେଇଥିଲେ କାଟିକିନା ପୁରା ଉଳେଇ ଦେଇଥିଲେ ଆଉ କଣ ଲାଗି ସେଇଥିପାଇଁ ହଲ୍ ଟା ବନ୍ଦ ହେଇଗଲା ଆରେ ଯୋଉ ହଲ୍ ଟା ମାନେ ସିନେମା ହଲ୍ ରେ ସେଇ
ଏରା ସିନେମା ହଲ୍ ଯୋଉମାନେ ଅଛନ୍ତି ତାଙ୍କର ଏଜେଣ୍ଟ ସେମାନେ କିଛି କରିନାହାନ୍ତି। ଭିତରେ ଏଇଟା ଅନ୍ଧାରିଆ ଦେଖାଯାଏନି କି? ଉପର ଆଡେ ତ ବାଲକୋନି ରେ ଦେଖିବାକୁ ଚାମୁଡି ହେଇକି ଗଲା ପରିକା ଲାଗେନି ଭିତରକୁ ଗଲା ବେଳକୁ। ତଳ ଆଡେ ରହିଲା ପରଦାଟା ସେଠି ରେପ କରିଦେଲେ 4-5ଟା କଲେଜ ଏଇ ଓମେନ୍ସ କଲେଜ ର ଝିଅଟାକୁ ମାନେ ସିଏ ତା ଲଭର ସହିତ